ଶିଖ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚମ ଶ୍ରେଣୀର ଗଛ କାଣିର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆଉ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି ଆମ ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ସର୍ଟ କ୍ୱେଶ୍ଚନ୍ ଉତ୍ତର ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର କରିବା, ସର୍ଟ ଭିଡ଼ିଓ ମାଧ୍ୟମରେ କରିବା। ଆଜି ଆମେ 2 ନମ୍ବର ଖ ଆନ୍ସର୍ କରିବା ହେଲା। ନରମ ଗଳାରେ ଗଛଟି କହି ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛି ମନ, ଆପତ୍ତି ମୋର ନାହିଁ। ଉପରେ ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା'ର ଦୁଃଖ କଥା ଜଣାଉଛି। ଗଛ ତା'ର ନିଜର ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମମାନଙ୍କୁ ଶପଥ କରାଉଛି। ଗଛ ଆମକୁ ଦେଖ ସବୁ କିଛି ଦେଉଛି। ଗଛ ଆମର ଜୀବନ, ତେଣୁକରି ଆମେ ଗଛ ଲଗାଇବା ଉଚିତ ବୋଲି ଏହା କହିଛି। ଗଛ ତା'ର ନିଜର ଦୁଃଖ କଥା ଜଣାଇ ଆମକୁ କହୁଛନ୍ତି ଯେ ଗଛ ଲଗାଇବା ପାଇଁ, ହେଲେ ଆମେ ମଧ୍ୟ ଗଛ ଲଗାଇବା। ଗଛ କାହିଁକିନା ଆମକୁ ବହୁତ ଉପକାର ଦେଉଛି। ଦେଖିବା ଖ ନମ୍ବର। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ଆମକୁ ଦେଖି ଅଟକିଗଲା, ତୁମେ ବି ଅଟକିଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ ବନ୍ଧୁ ମେଳାରେ ଆଲୋଚନା କର। ଏହାର ଉତ୍ତର ମୁଁ ତୁମକୁ କେମିତି ଲେଖିବ କିଛି ଦେଖାଇ ଦେଉଛି। ତୁମର ମନରୁ ଲେଖିବ, ଯାହା ଆସିବ ଲେଖିବ, କିନ୍ତୁ ମୁଁ ଗୋଟେ ଲେଖିଦେଇଛି, ସେଇଟା ଦେଖାଇ ଦେଉଛି ତୁମକୁ। ଦେଖ, ହାତୀ ଛୁଆଟି ମୋର ପାଖକୁ ଆସିଲା। ଆମେ ଦୁହେଁ ପରସ୍ପରକୁ କିଛି ସମୟ ଦେଖି ରହିଲୁ। ହାତୀ ଛୁଆଟି ଆସି ତା'ର ଶୁଣ୍ଢରେ ମୋର ମୁଣ୍ଡକୁ ଆଉଁସି ଦେଲା ଏବଂ ବସିପଡ଼ି ତା'ର ପିଠିରେ ମୋତେ ବସିବାକୁ ଇସାରା କଲା। ଆମେ ଦୁହେଁ ଜଙ୍ଗଲରେ ବୁଲି କଦଳୀ ଖାଇଲୁ। ଶେଷରେ ହାତୀ ଛୁଆଟି ତା'ର ମା ପାଖକୁ ଗଲା ଏବଂ ପୁଣି ଦେଖା ହେବ ବୋଲି କହିଲା। ଏମିତି ଲେଖିପାରିବ, ନହେଲେ ତୁମ ମନରୁ ଆଉ କିଛି ଲେଖିଦେଇପାରିବ ଯେ ହାତୀ ଛୁଆଟି ସହିତ ଆମେ ବୁଲିଲୁ, କିମ୍ବା ହାତୀ ଛୁଆଟି ଦେଖା ହେଲା ପରେ ବଣରେ ଆମେ କିଛି ସମୟ ବିତେଇଲା ପରେ ପୁଣି ଦେଖା ହେବା ପାଇଁ ଇସାରା କଲା। ଆଉ ଅନ୍ୟ କିଛି ବି ତୁମ ମନରୁ ଲେଖିପାର ହେଲା, ସେମିତି କିଛି ନାହିଁ। ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ଲେଖିବ। ଆଉ ଅଲଗା ଯଦି ଜାଣିଥିବ ତାହେଲେ ଲେଖିବ। ଏବଂ ଶେଷରେ ପୁଣି ଥରେ କହି ରଖୁଛି, ଆଉ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି ଆମ ଚ୍ୟାନେଲ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ବହିର ସମସ୍ତ ପ୍ରଶ୍ନ ଉତ୍ତର ସର୍ଟ ଭିଡ଼ିଓ ମାଧ୍ୟମରେ କରିବା।